ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ହେଉଛୁ ଆପଣଙ୍କ ପ୍ରିୟ କଣ୍ଢେଇ ଆଣ୍ଡ ବିଶ୍ୱଜିତ। ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଦାସ ବ୍ଲଗ୍ସକୁ। କାହିଁକିନା କଣ୍ଢେଇ ନାଁ ଯୋଡ଼ା ହେଇନି, ଅବଶ୍ୟ ଆଉ କିଛି ଦିନ ପରେ ଯୋଡ଼ା ହେଇଯିବ। ଆମେ ନୂଆ ନୂଆ ଏବେ ବ୍ଲଗ୍ କରିବା ଷ୍ଟାର୍ଟ କରୁଛୁ। ହୁଏତ ଆପଣମାନଙ୍କ ସାହାଯ୍ୟ, ଭଲ ପାଇବା ଆମ ସହିତ ରହିଲେ ନିଶ୍ଚିନ୍ତ ଭାବେ ଆମ ବ୍ଲଗ୍କୁ ଆପଣମାନେ ଦେଖିଲେ ଆଉ ଆଗକୁ ବହୁତ ଯିବ। ସେଥିପାଇଁ ବର୍ତ୍ତମାନ ଆଜି ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଜୋରସେ ବର୍ଷା ହେଉଛି। ବର୍ଷାରେ, ଆଜି ପ୍ରବଳ ବର୍ଷାରେ ଆଉ କୁଆଡ଼େ ବାହାରକୁ ଯାଇ ହେଉନି। ସେଥିପାଇଁ ଘରେ ବସିକିରି ଆଜି ଆମେ ଗୋଟେ ବ୍ଲଗ୍ ବନେଇବୁ ବୋଲି ଭାବିଛୁ। ବର୍ତ୍ତମାନ ପାଇଁ ଘର ଭିତରକୁ ଏଣ୍ଟ୍ରି କରିବା ଆଉ ବ୍ଲଗ୍ରେ ସବୁ କେମିତି କ'ଣ ଆସୁଛି, ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରିରେ ବର୍ତ୍ତମାନ ପାଇଁ ଘର ଭିତରକୁ ପଶୁଛେ ଧୀରେ ଧୀରେ। ଆଜି ପ୍ରବଳ ବର୍ଷାରେ କିଛି ଦେଖାଯାଉନି ଆଖିକି। ଘର ଅନ୍ଧାର। ଲାଇଟ୍ଟାକୁ ବର୍ତ୍ତମାନ ପାଇଁ ଦେବା ପାଇଁ ଚେଷ୍ଟା କରୁଛି ମୁଁ। ଫାଇନାଲି ବର୍ତ୍ତମାନ ପାଇଁ ଲାଇନ୍ ଆସିଯାଇଛି ଆଉ ଅଳ୍ପ ଅଳ୍ପ ଲାଇଟ୍ ହେଉଛି, କାହିଁକିନା ଭୋଲ୍ଟେଜ୍ ନାହିଁ। ଆଜି ଲାଇନ୍ ଦିନମାନ ନାହିଁ, ଭାରି କଷ୍ଟ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଆସି ଆମ ଘର ଭିତରେ ପହଞ୍ଚି ଯାଇଛେ। ବର୍ତ୍ତମାନ ପାଇଁ ଏଇଠି ମୋ ବୋଉ ଏଇଠି ବସିଛି ଆଉ କଣ୍ଢେଇ ଦେଖ, ଆଜି ଚିତା ଚୈତନ କାଟି ଆଜି ଠାକୁର ପାଖକୁ ଯାଇ 100 ମାନସିକ ପୂରଣ କରି ଆସି ବସିଛନ୍ତି। ଆଉ ମୋ ବୋଉ ଏଇଠି ବର୍ତ୍ତମାନ ପାଇଁ ବସିଛି। ଆଉ ଟିକେ ହାଏ କହିଦିଅ ସମସ୍ତେ। କଣ୍ଢେଇ ଟିକେ ହାଏ କହିଦିଅ, ବୋଉ ଟିକେ ହାଏ କହିଦିଅ ଲୋକ ପିଲା ସାଙ୍ଗମାନଙ୍କୁ ସବୁ। ଆଉ ବର୍ତ୍ତମାନ ପାଇଁ ଏମିତି ହେଇଠି ମୋ ମୁହଁ କହୁଛି, ଏମିତି କାଇଁ ହେଲା? କ୍ୟାମେରା ବନେଇବାକୁ ପଡ଼ିବ ନା। ଆଉ ଫଟୋ ମୋବାଇଲ ଗଲେ କିଛି ହେବନି। କ୍ୟାମେରା କଲେ ସେ ଲୋକ ଯଦି ଦେଖିବେ, ତାଙ୍କୁ ଲାଗିବ କି ସେ ଆମକୁ ଅନେଇ କଥାବାର୍ତ୍ତା କରୁଛନ୍ତି। ଆଉ ମୋବାଇଲ ଗଲେ କ'ଣ ଦେଖାଯିବ? ବର୍ତ୍ତମାନ ପାଇଁ ଏଠି ଚିତା ଚୈତନ କାଟି କଣ୍ଢେଇ ହେଉଛନ୍ତି। ଆଉ ଗୋଟେ ବର୍ଷାରେ ଆଜି ଗୋଟେ ପକୁଡ଼ି ହେଇଯାଇଛି ଆଉ ନଡ଼ିଆ ମୁଢ଼ି ନଡ଼ିଆ ବର୍ତ୍ତମାନ ପାଇଁ ଖିଆ ସରିଛି। ସେଇଟାକୁ ମୁଁ ଆଣିବାକୁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ, କାହିଁକିନା ସେ ସେତେବେଳେ ଲାଇନ୍ ନଥିଲା। ସେଥିପାଇଁ ସେ ବ୍ଲଗ୍ଟିରେ ସେ ପକୁଡ଼ି ଆଉ ନଡ଼ିଆ ଆସିପାରିନି। ଆଉ ଚେଷ୍ଟା କରୁଛି, ଯଦି ବି ସେ ଭିଡ଼ିଓ ରିକଭରି ହେଇପାରେ, ତାହେଲେ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଆଣି ପହଞ୍ଚିବି। ବର୍ତ୍ତମାନ ପାଇଁ ବର୍ଷା ଜୋରସେ ହେଉଛି, ଘରୁ ଆମେ ବାହାରି ପାରୁନୁ। ସେଥିପାଇଁ ଘରେ ସମସ୍ତେ ବସିଛୁ ଏଇଠି। ଆଜି ଏଇଠି ଏମିତି ବସା ହେବ। ଆଉ ରାତିରେ ଆଜି କ'ଣ ରୋଷେଇ ହେବ କଣ୍ଢେଇ? ଆଜି ହବ ଆମ୍ବ। ଆମ୍ବ ରୋଷେଇ ହୋଇ ଆଜି ରାତିରେ କ'ଣ ରୋଷେଇ ହେବ? ଆଜି ହବ ଆଳୁଦମ ହବ ଆଉ ପୁରୀ ହବ। ଆଳୁଦମ ପୁରୀ। ବର୍ତ୍ତମାନ ପାଇଁ ଆଜି ଆଳୁଦମ ଆଉ ପୁରୀ ହେବ ଆମର ରାତିରେ। ଆଉ ବୋଉ, ଆଜି କ'ଣ ରୋଷେଇବାସ ହେବ? ଆଳୁଦମ ପୁରୀ। ପୁରୀ ଆଳୁଦମ ଆଜି ହେବ। ଆଉ ଆପଣମାନେ ଆସିବେ ଖାଇବାକୁ। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଛି ଆଉ ପୁରୀ ଆଳୁଦମ। ବର୍ତ୍ତମାନ ପାଇଁ ମୋ ବୋଉ ମୁହଁରେ ଦେଖନ୍ତୁ, ତାକୁ ଟିକେ ନାଜ ମାରୁଛି। ସେଥିପାଇଁ ସିଏ ଗୋଟେ ଫୋନ୍ରେ ଟିକେ ବସି କାହା ସାଙ୍ଗେ ବହୁତ କଥା ବ୍ୟସ୍ତ ଭିତରେ ଅଛି। ବହୁତ ଅର୍ଜେଣ୍ଟ କଲ୍ ଆସିଛି, ସେଥିପାଇଁ କଥା ଚାଲିଛି। ଆଉ ଫାଇନାଲି ଆଜି ପୁରୀ ଆଉ ଆଳୁଦମ ହେବ। ବର୍ତ୍ତମାନ ପାଇଁ ଆମେ ପୁରୀ ଆଳୁଦମ ରାତିରେ ଖାଇବା। ଆଉ ମୁଁ ଏମିତିଆ କଥା ସବୁ। ଆଉ ଆଜି ଟିକେ ରାତିରେ ମୋର ଟିକେ ପୂଜା ଅଛି, ମୁଁ ଯିବି ପୂଜା କରିବାକୁ। ଆଉ ପୂଜା ଟିକେ ଆଣିପାରିଲେ ଗୋଟେ ଜାଗାରେ ଗୋଟେ ଅଛି, ଆଜି ଗୋଟେ ଭୋଜିଟେ ଅଛି। ହୁମ କରିବାକୁ। କଣ୍ଢେଇ ଆଜି ଚିତା ଫିତା କାଟିଛି, ମୋ ସାଙ୍ଗରେ ହୁମ କରିବାକୁ ଯିବ। ସେଥିପାଇଁ ସେ ଆଜି ନୂଆ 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 ଆଜି ଶିଖିବ, ମନ୍ତ୍ର ଶିଖିବ ଆଉ ହୁମ କରିବାକୁ ଯିବ। ଆଉ ଆଜି ଗୋଟେ ରାତିରେ ଗୋଟେ ଜନ୍ମଦିନ ଅଛି, ବାର୍ଥଡେ ଅଛି ଗୋଟେ ସାଙ୍ଗଟାର, ତା ଘରକୁ ଟିକେ ଯିବାକୁ ପଡ଼ିବ। ଆଉ ଆମର ଏଠି ନାଇଟ୍ ମ୍ୟାଚ୍ ଖେଳ ହେଉଛି। ଯେହେତୁ କାଲି ପ୍ରଥମ ମ୍ୟାଚ୍ ହେଇ ଗୋଟେ ରାତି ହେଇଯାଇଥିଲା, ଆଜି କିନ୍ତୁ ବର୍ଷା ଯେହେତୁ ହେଉଛି ଆଉ ଖେଳ ହେଇପାରୁନି। ସେଥିପାଇଁ ବୋଧେ ଖେଳ କ୍ୟାନସଲ୍ କରାଯିବ। ସେଥିପାଇଁ ବର୍ତ୍ତମାନ ପାଇଁ ଆମେ ମୁଁ ଆଜି ପୂଜା କରିସାରି ଆସିଲା ପରେ ଘରେ ପୁରୀ ଆଉ ଆଳୁଦମ ହେବ। ଖାଇ ପିଇକିରି ସମସ୍ତେ ଶୋଇବାକୁ ପଡ଼ିବ ଆଜି ରାତିରେ। ଆଉ କ'ଣ କରିବା? ଖେଳ ତ ଆଜି ନାହିଁ, ଆଉ କିଛି ନାହିଁ ବାଟ। ଆଉ ମୋ ବାପା ଏଇଠି ବସିଛନ୍ତି। ଆଉ ଦୁଆର ମୋର ବାପା ବସିଛନ୍ତି ଏଇଠି। ଆଉ ଏଇ ଆମର ଗରିବ ସଂସାର। ଆଉ ଆମର ଦେଖୁଛନ୍ତି ତ, ଦେଖୁଛନ୍ତି ଆମର ଘର ଫର ହେଇନି। ଘର ଖାଲି ଛାତ ପଡ଼ିଯାଇଛି, ଘର ପ୍ଲାଷ୍ଟର ହେଇନି, କଲର୍ ହେଇନି, ଧୀରେ ଧୀରେ ହେବ। ଆଉ ଏମିତିଆ ସବୁ କଥା ଆଉ ରହୁଛୁ। ଯଦି ଆମକୁ ଆମ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଯଦି ଭଲ ଲାଗୁଥାଏ, ଆମମାନଙ୍କ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣ ଟିକେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଟିକେ ଲାଇକ୍ଟେ କରିବେ। ଆଉ ଯଦି କ'ଣ କହିବାର ଅଛି, ଟିକେ କମେଣ୍ଟ ମାଧ୍ୟମରେ ଟିକେ କହିଦେଲେ ଆମକୁ ଭଲ ଲାଗିବ। ରହୁଛୁ, ବାଏ ବାଏ, ଟାଟା। କ'ଣ ଟିକେ ବାଏ ବାଏ କରିଦେବ ଟି।